ଭେକିଲ୍ ମାନେ ଯାନ। ଏହି ଭିଡ଼ିଓରେ ଆଜି ଆମେ ବିଭିନ୍ନ ପ୍ରକାର ଯାନବାହନ ବିଷୟରେ ପଢ଼ିବୁ। ତେଣୁ ପ୍ରଥମେ ଆସିଯିବ କାର୍। କାର୍କୁ ଓଡ଼ିଆରେ ମଧ୍ୟ କାର୍ ବୋଲି କୁହାଯାଏ। ସ୍କୁଟର, ସ୍କୁଟରକୁ ଓଡ଼ିଆରେ ମଧ୍ୟ ସ୍କୁଟର ବୋଲି କୁହାଯାଏ। ମୋଟର ସାଇକେଲ, ମୋଟର ସାଇକେଲକୁ ଓଡ଼ିଆରେ ମଧ୍ୟ ମୋଟର ସାଇକେଲ ବୋଲି କୁହାଯାଏ। ସାଇକେଲ, ସାଇକେଲକୁ ଓଡ଼ିଆରେ ସାଇକେଲ ଓ ସୁନଗାଡ଼ି ମଧ୍ୟ କୁହାଯାଏ। ରିକ୍ସା, ରିକ୍ସାକୁ ମଧ୍ୟ ଓଡ଼ିଆରେ ରିକ୍ସା ବୋଲି କୁହାଯାଏ। ଟ୍ରେନ୍, ଟ୍ରେନ୍କୁ ଓଡ଼ିଆରେ ରେଳଗାଡ଼ି ବୋଲି କୁହାଯାଏ। ବସ୍, ବସ୍କୁ ଓଡ଼ିଆରେ ମଧ୍ୟ ବସ୍ ବୋଲି କୁହାଯାଏ। ସିପ୍, ସିପ୍କୁ ଓଡ଼ିଆରେ ଜାହାଜ ବୋଲି କୁହାଯାଏ। ଟ୍ରକ୍, ଟ୍ରକ୍କୁ ଓଡ଼ିଆରେ ମଧ୍ୟ ଟ୍ରକ୍ ବୋଲି କୁହାଯାଏ। ଏରୋପ୍ଲେନ୍, ଏରୋପ୍ଲେନ୍କୁ ଓଡ଼ିଆରେ ଉଡ଼ାଜାହାଜ ବୋଲି କୁହାଯାଏ। ବୁଲକ କାର୍ଟ, ବୁଲକ କାର୍ଟକୁ ଓଡ଼ିଆରେ ବଳଦ ଗାଡ଼ି ବୋଲି କୁହାଯାଏ।